ବନ୍ଦେମାତରମ୍ ପିଲାମାନେ ପିଲାମାନେ ଆଜିଠୁ ଆମେ ତୁମ ଇଂଲିଶ ବହି ପଢ଼ା ଆରମ୍ଭ କରିବା। ଦେଖ ତୁମର ଫାଷ୍ଟ ବିଷୟ ଦେଇଛି ପ୍ରେୟାର, ଆମେ ପଢ଼ିବା। ସ୍ପ୍ଲିଟ୍ ମାଇ କଭର୍ ଅଫ୍ ଡାର୍କ ଡେଥଲେସ୍ ଡିଭାଇନ୍ ଫାୟାର୍ ଲେଟ୍ ୟୋର୍ ବଡ୍ ଅଫ୍ ଲୋଟସ୍ ବ୍ଲୁମ୍ ଇନ୍ ମାଇ ମାୟାର୍ ବ୍ଲେସ୍ ମି ସୁପ୍ରିମ୍ ଲର୍ଡ ଏ କ୍ୟାଟର୍ ପିଲା ରାମାଇ Turn me, O great God, into a butterfly. Author dekho, split my cover of dark, deathless divine fire, let your bud of lotus bloom in my mire, bless me, Supreme Lord, a caterpillar am I, turn me, O great God, into a butterfly. Lamane, split mane kono, na split mane hochi? Chiriba, phariba, ba? ବିଦାରିବା। କଭର୍ ମାନେ ହେଉଛି ଆବରଣ। ଡେଥଲେସ୍, ଡେଥଲେସ୍ ହେଉଛି ମାନେ କ'ଣ, ଅମର ବା ଅବିନାଶୀ, ଯାହା ବିନାଶ ହୁଏ ନାହିଁ ବା ଅମର, ଯିଏ ମରେ ନାହିଁ। ଡିଭାଇନ୍ ମାନେ ହେଉଛି ଦିବ୍ୟ। ବିୟୁଡି ବଡ଼, ବଡ଼ ମାନେ ହେଉଛି କଢ଼। ବ୍ଲୁମ୍, ବ୍ଲୁମ୍ ମାନେ ଫୁଟିବା ବା ପ୍ରସ୍ଫୁଟିତ ହେବା। ତାପରେ ମାୟର ମାନେ ହେଉଛି ପଙ୍କ। ବ୍ଲେସ୍, ବ୍ଲେସ୍ ମାନେ ଆଶୀର୍ବାଦ କରିବା। ତାପରେ କ୍ୟାଟର ପିଲାମାନେ ହେଉଛି ସମ୍ଭାଳିବା। ପିଲାମାନେ ଆଜି ଆମେ ଏଇ ପ୍ରାର୍ଥନାଟିର ଭାବାର୍ଥକୁ ବୁଝିବା। ଗୋଟିଏ ପିଲାଟିଏ ପରମ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। କ'ଣ ପ୍ରାର୍ଥନା କରୁଛି ଏଇ ପ୍ରାର୍ଥନାଟିରେ କୁହାଯାଇଛି, ତାହା ବର୍ତ୍ତମାନ ଆମେ ଦେଖିବା। ସ୍ପ୍ଲିଟ୍ ମାଇ କଭର୍ ଅଫ୍ ଡାର୍କ ଡେଥଲେସ୍ ଡିଭାଇନ୍ ଫାୟାର୍ ଅମରତ୍ୱର ଦିବ୍ୟାଗ୍ନିରେ ମୋର ଅନ୍ଧକାରପୂର୍ଣ୍ଣ ଢାଙ୍କୁଣୀକୁ ବିଦୀର୍ଣ୍ଣ କରିଦିଅ, ଫାଡ଼ିଦିଅ, ଚିରିଦିଅ ହେ ପରମ ପ୍ରଭୁ। ଲେଟ୍ ୟୋର୍ ବର୍ଡ ଅଫ୍ ଲୋଟସ୍ ବ୍ଲୁମ୍ ଇନ୍ ମାଇ ମାୟାର୍ ତୁମର ପଦ୍ମର କଢ଼ଟିକୁ ମୋର ପଙ୍କିଳ କର୍ଦ୍ଦମାକ୍ ତ ହୃଦୟ ମଧ୍ୟରେ ପ୍ରସ୍ଫୁଟିତ କରିଦିଅ, ଫୁଟେଇ ଦିଅ। ବ୍ଲେସ୍ ମି ସୁପ୍ରିମ୍ ଲର୍ଡ଼ ଏ କ୍ୟାଟରପିଲାର ଆମ୍ ଆଇ ହେ ପରମ ପ୍ରଭୁ, ମୋତେ ଆଶୀର୍ବାଦ କର, ମୁଁ ଗୋଟିଏ ସମ୍ବାଳୁଆ ଅଟେ। ଟର୍ନ ମି ଓ ଗ୍ରେଟ୍ ଗଡ଼୍ ଇନ୍ ଟୁ ଏ ବଟରଫ୍ଲାଏ ହେ ମହାପ୍ରଭୁ, ହେ ପରମ ପ୍ରଭୁ, ମୋତେ ଗୋଟିଏ ପ୍ରଜାପତିରେ ବଦଳେଇ ଦିଅ, ମୋତେ ରୂପାନ୍ତରିତ କର, ସମ୍ବାଳୁଆରୁ ମୋତେ ପ୍ରଜାପତିରେ ରୂପାନ୍ତରିତ କର ହେ ପରମ ପ୍ରଭୁ, ହେ ମହାପ୍ରଭୁ। ପିଲାମାନେ ଏଠାରେ ତୁମ ଭଳି ଗୋଟିଏ ଛୋଟିଆ ପିଲାଟିଏ ପରମେଶ୍ୱରଙ୍କୁ, ପରମ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ତାକୁ ସମ୍ବାଳୁଆ ଭଳି ତା ଭିତରେ ଥିବା ଅପରିଷ୍କାର ଅପରିଚ୍ଛନ୍ନକୁ ଦୂରୀଭୂତ କରି ଗୋଟିଏ ପ୍ରଜାପତିରେ, ସୁନ୍ଦର ପ୍ରଜାପତିରେ ରୂପାନ୍ତରିତ କରିଦିଅନ୍ତୁ। ପିଲାମାନେ ପ୍ରେୟାର୍ଟି ଏଇଠି ଭଡ଼ା ସରିଗଲା। ନେକ୍ସଟ ବିଷୟ ତୁମକୁ ଆଗାମୀ କ୍ଲାସ୍ରେ ପଢ଼ାହେବ। ଆମେ ଏଇଠି ରହିବା। ଧନ୍ୟବାଦ। ବନ୍ଦେ ମାତରମ୍। ପିଲାମାନେ ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର୍ କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।